ଡଭାଟେ ଦରକାର। ଧରାଟା ଇଏ ନାହିଁ ନା ଯାଉଥିଲି ବାଟରେ ଧରିକି ସାଙ୍ଗେ ଥର ବୁଝେଇବି ନା ସେ ଆଡୁ ପଳେଇ ହଁ ଏଇଟା ଆଟାକ୍ କରୁଛି ଆମେ ଠାକୁର ପ୍ରଭୁକୁ ଓଳିକ ଅଖାରେ କଣ ପୁରେଇବନି ଭାଇ? ଏ ଦୋକାନ ଫୋକାନ ଅଛି ଏତେ ଡବା ହବା। ଆପଣଙ୍କର ଆଇଛୁ କେତେ? ସେଇଟା ହବ ବଢିଆ ହବ ସେଇଟା ବଢିଆ ହବ ତାପରେ ଛାତ ରୁହ ତଳକୁ। ହଁ ଏଥର ଉପରକୁ ଉଠିଛି ଭାଇ ଉପରକୁ।